ଶ୍ରାବଣରେ ବି ଜଳ କଷ୍ଟ। ବସୁଧା ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟରେ ପାଣି ଟାଙ୍କି ନିର୍ମାଣ ହୋଇଛି। ଘରକୁ ଘର ପାଇପ୍ ବିଛା ଯାଇଛି, କିନ୍ତୁ ପାଣି ଆସୁନି। ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତରେ ଠପ୍ ହୋଇଛି ଜଳ ଯୋଗାଣ ବ୍ୟବସ୍ଥା। ଛୁ ମାରିଛନ୍ତି ଠିକାଦାର, ମୋଟର ଚାଲୁନି କି ପାଇପ୍ରେ ପାଣି ବି ଆସୁନି। କେଉଁଠି ଦୁର୍ବଳ ଷ୍ଟାଣ୍ଡ ପୋଷ୍ଟ ଲାଗିଛି ତ କେଉଁଠି ନାହିଁ। ବାରମ୍ବାର ଅଭିଯୋଗ ପରେ ବି ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରେ ନାହିଁ। ସମ୍ପୃକ୍ତ ଠିକାଦାର ଦୀର୍ଘ ଦିନ ହେବ କାମ ସାରିଦେଇ ପାଇପ୍ ଲାଇନ୍ ବିଛେଇ ନେଇ ଗାଁ ଦାଣ୍ଡର କଂକ୍ରିଟ ରାସ୍ତାକୁ ନଷ୍ଟ କରିଦେଇ, କିନ୍ତୁ ପାଣି ଆସିଲା ନାହିଁ। ସାଧାରଣ ଲୋକଟିଏ ପିଇବା ପାଣି ଟୋପେ ପାଇଲେ ନାହିଁ, ଏବଂ କେନ୍ଦ୍ର ସରକାରଙ୍କର ଉକ୍ତ ଯୋଜନାକୁ ହରିଲୁଟ କରିବା ପାଇଁ ରାଜ୍ୟ ସରକାରଙ୍କର କର୍ମଚାରୀ ଏବଂ ଠିକାଦାର ମିଳିମିଶି ଏଇଟାକୁ ପ୍ରହସନରେ ପରିଣତ କରିଛନ୍ତି। ଏଠି 5-6 ମାସ ହେଲାଣି ଇଏ ଟାଙ୍କି ହେଲାଣି, କିନ୍ତୁ ପାଣି ଫାଣି ଦେଲେ ନାହିଁ। ସେଥିରୁ ପୁଣି କ'ଣ ସବୁ ଚୋରି ଚାରି କରି ସବୁ ନେଇଗଲଣି, ଆଉ ଆମେ ଭାରି ହଇରାଣ ହେଉଛୁ ଏଇ ପାଣି ବିନା। ଆଉ ନୂଆଗାଁ ପଞ୍ଚାୟତ ବଡ଼କର୍କୋରରେ 1.5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି 2022 ମସିହା ଅଗଷ୍ଟ 22 ତାରିଖରେ ବିଧାୟକ ପ୍ରମୋଦ ମଲ୍ଲିକ ଓ ସାଂସଦ ରାଜଶ୍ରୀ ମଲ୍ଲିକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରକଳ୍ପକୁ ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ ସ୍ଥାନୀୟ ଲୋକଙ୍କୁ କୌଣସି ସୁଫଳ ମିଳିପାରିନାହିଁ। ନିମ୍ନମାନର କାମ କରି ଠିକାଦାର ବ୍ୟାପକ ଅର୍ଥ ହରିଲୁଟ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ନିଆଳି ପାନୀୟ ଜଳ ଯୋଗାଣ ଓ ପରିମଳ ପ୍ରକଳ୍ପ ଅଧିକାରୀ ମଧ୍ୟ ନିରବ ଦ୍ରଷ୍ଟା ସାଜିଥିବା ଲୋକେ କହିଛନ୍ତି। ଅସୁବିଧା ଆଜ୍ଞା, ପାଣି ତ ନାହିଁ, 6 ମାସ ହେଲାଣି କଣ୍ଟ୍ରାକ୍ଟର ହେଇ ଦେଖନ୍ତୁ, ଏଇଟା କିଛି ନାହିଁ, ସିଏ ତାର କୁଆଡ଼େ ଗଲାଣି। ଏଠି ପାଣି ପିଇବାକୁ ଲୋକ ପାଉନାହାନ୍ତି, ଟ୍ୟୁବୱେଲ୍ରେ ପାଣି ବାହାରୁନି କି କୂଅରେ ପାଣି ବାହାରୁନି। ଏ ଷ୍ଟାଣ୍ଡ ପୋଷ୍ଟ କରୁ, ଏଟା ପାଇପ୍ ନାହିଁ, ଷ୍ଟାଣ୍ଡ ପୋଷ୍ଟ ଆସୁ କୁଆଡ଼ୁ ପାଣି ଟ୍ୟାପ୍ ବସେଇ ଦେଇଛନ୍ତି, ପାଣି କିନ୍ତୁ ଆସୁନାହିଁ। ଏମିତି ଆସିବ ଆସିବ ବୋଲି 6 ମାସ ହେଇଗଲାଣି, ଏଥିପାଇଁକି ଗାଈ ଗୋରୁ ମଣିଷ ହଇରାଣ ହେଉଛନ୍ତି, ପିଇବାକୁ ପାଣି ପାଉନୁ। ପ୍ରହସନ ପାଲଟିଛି ରାଜ୍ୟ ସରକାରଙ୍କ ଜଳ ଯୋଗାଣ ବ୍ୟବସ୍ଥା। ସବୁ ଘରକୁ ଜଳ ଯୋଗାଇବା ନାମରେ ହରିଲୁଟ ହେଉଛି ବ୍ୟାପକ ଅର୍ଥ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ଅଭିଯୋଗ ପରେ ବି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ବଢ଼ୁଛି ଜନ ଅସନ୍ତୋଷ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।